ମୁଁ କାଲି ବିଗତ ପହରଦିନ ପହଞ୍ଚିଲି ପ୍ୟାରିସରୁ। ଇଣ୍ଡିଆନ୍ ଟିମ୍ ମ୍ୟାନେଜର ହେଇକି ଯାଇଥିଲି ଆଥଲେଟିକ୍ସ ନେଇକି। ଭାରି ନିରାଶଜନକ ଥିଲା ପ୍ୟାରିସରେ। ମେନଲି କିଶୋର ଜେନାଠୁ ତ ଆମେ ବହୁତ ଏକ୍ସପେକ୍ଟ କରିଥିଲୁ, କିନ୍ତୁ ତା'ର ତ ସିଲେକ୍ସନ୍ ଷ୍ଟାର୍ଟିଂରୁ କଟିଯାଇଥିଲା। ଆଉ ଯେଉଁ ପ୍ରକାର ପ୍ରଦର୍ଶନ କଲେ, ଯେମିତି କୁହାଗଲା ଚାଇନା କି ଆମେରିକା, ଇଭେନ୍ ଆମର ନୀରଜ ଚୋପଡ଼ାଠୁ ବି ଆମେ ଏକ୍ସପେକ୍ଟ କରିଥିଲୁ। ସେ ଯାହା ହଉ ସେ ସିଲଭର ମେଡ଼ାଲ ରହିଲା, ଆଉ ଫୋଗଟରୁ ବି ତ ଆମେ ଏକ୍ସପେକ୍ଟ କରିଥିଲୁ, ଆପଣମାନେ ସବୁ ଜାଣିଥିବେ। ତ ବର୍ତ୍ତମାନ ଏଇ ଯେଉଁ ଆଇକନିକ୍ ଆୱାର୍ଡ଼ ଯେଉଁ କରାହେଇଛି, ସେଥିରେ ମୁଁ ବହୁତ ଖୁସି ଏଥିଲାଗି ଯେ ଆମ ପ୍ଲେୟରମାନଙ୍କୁ ପୁରା ଗ୍ରାସ୍ ରୁଟ୍ ଲେଭେଲରେ ସିଲେକ୍ସନ୍ କରିବାକୁ ପଡ଼ିବ, ଆଉ ପ୍ରପର୍ଲି କୋଚିଂ ଦେବାକୁ ପଡ଼ିବ। କୋଚିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ବର୍ତ୍ତମାନ ଅଲିମ୍ପିକ୍ ଗେମ୍ସରେ ଗୋଟେ ଗୋଟେ ପ୍ଲେୟର ପିଛା ଗଭର୍ଣ୍ଣମେଣ୍ଟ 5 କୋଟି ଟଙ୍କା ଲେଖା ଖର୍ଚ୍ଚ କରିଛି ଗତ 4 ବର୍ଷ ଭିତରେ। ଆଉ ସ୍ପାଲା ପୋଲାଣ୍ଡରେ ଏମାନଙ୍କୁ ଟ୍ରେନିଂ ଦିଆହେଇଛି, ଏମିତି ନୁହଁ କି ସେମାନଙ୍କୁ ଟ୍ରେନିଂ ଦିଆ ହେଇନଥିଲା। ସେମାନେ ଯାଇଥିଲେ ପୋଲାଣ୍ଡରେ, 2 ମାସ ସେମାନେ ଟ୍ରେନିଂ ନେଇକି ଯାଇଛନ୍ତି, ତଥାପି ତା ବାଦେ ବି ଆମର ଭଲ ହେଇ ପ୍ରଦର୍ଶନ କରିପାରିନଥିଲେ। ତେଣୁ ମୁଁ ଭାବୁଛି କି ଏମିତି ଆଇକନିକ୍ ଆୱାର୍ଡ଼ ଦେଇକି ଆମେ ଗ୍ରାସ୍ ରୁଟ୍ ଲେଭେଲରେ ଯଦି ସେ ଲେଭେଲରେ ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେମାନଙ୍କୁ ଯଦି କୋଚିଂ ଯଦି ଦିଆଯାଇପାରିବ, ନିଶ୍ଚିତ ଭାବରେ ଆଗାମୀ ଅଲିମ୍ପିକ୍ସରେ ଆମେ ପିଲାମାନେ ଭଲ କରିପାରିବେ। ତେଣୁ ଚୁମିଷ୍ଟ ଚୌଧୁରୀ ଯେଉଁ ଆୱାର୍ଡ଼, ଯେମିତି ଆମେ ଫିଲ୍ମ ଫେୟାର ଆୱାର୍ଡ଼ରେ ଦେଖୁଛୁ, ଏଇଠି ଓଡ଼ିଶାରେ ରିସେଣ୍ଟଲି ହେଇଥିଲା କ'ଣ ଓଡ଼ିଶା କୁଇନ୍ ଆୱାର୍ଡ଼, ଏ ଯେତିକି ବିୟୁଟି କୁଇନ୍ ମୁଁ ସେମାନଙ୍କ ଏଗେନଷ୍ଟ ନୁହଁ, କିନ୍ତୁ ସେମାନେ କରିଛନ୍ତି। ତା ସହିତ ବର୍ତ୍ତମାନ ଯେଉଁ ସ୍ପୋର୍ଟସ୍ କରାହେଉଛି ସେଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଏଇଟା ଦରକାର ଥିଲା। ଆଣ୍ଡ ଆଜ୍ ଏ ଭାଇସ୍ ପ୍ରେସିଡେଣ୍ଟ ମୁଁ ବର୍ତ୍ତମାନ ଏକ୍ସଟ୍ରା ଆମର ଜେନେରାଲ ବଡି ମିଟିଂରେ ଏଇଟା ନିଶ୍ଚିତ ଭାବରେ ଗୋଟେ ରଖିବି, 20 ତାରିଖରେ ହେବାକୁ ଯାଉଛି, ଯେ ଏଇଟା ନ୍ୟାସନାଲ୍ ଲେଭେଲରେ ଏଇ ପ୍ରକାର ଆଇକନିକ୍ ଆୱାର୍ଡ଼ ପ୍ରତ୍ୟେକ ଷ୍ଟେଟ୍ରେ ଦେବା ଉଚିତ, ଯାହାଦ୍ୱାରା କି ଆମେ ଭଲ ଖେଳାଳିମାନେ ଆମେ ସିଲେକ୍ଟ କରିପାରିବା। ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ BPT ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।